ଭାଇରାଲ ଟିଡିଆର ଘଟଣାରେ ଖୋଳତାଡ ବଣ୍ଟି ଅଗ୍ରୱାଲ ତାଙ୍କ ବାପାଙ୍କ ପରେ ଏବେ ବଣ୍ଟିଙ୍କର ପତ୍ନୀ ବିରୋଧରେ ଭବାନୀପାଟଣା ଟାଉନ ଥାନାରେ ରୁଜୁ ହୋଇଛି ମାମଲା। ଭବାନୀପାଟଣା ଗ୍ରାମ୍ୟ ଉନ୍ନୟନ ବିଭାଗ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ ଦ୍ୱାରା ଟାଉନ ଥାନାରେ ଅଭିଯୋଗ ହୋଇଛି। ବଣ୍ଟି ଅଗ୍ରୱାଲ ଭବାନୀପାଟଣା ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ କିଛି ରାସ୍ତା କାମ କରିଥିଲେ। ସେଥିରେ ସେ 29ଟି ଟିଡିଆର ଦେଇଥିବା ବେଳେ 21ଟି ଟିଡିଆର ଜାଲ ବୋଲି ଜଣାପଡ଼ିଛି। ସେଭଳି ବଣ୍ଟି ଅଗ୍ରୱାଲଙ୍କ ପତ୍ନୀ ସୀତା ଦେବୀ ଅଗ୍ରୱାଲ ଦୁଇଟି ରାସ୍ତା ନିର୍ମାଣ ପାଇଁ ଦେଇଥିବା ଦୁଇଟି ଯାକ ଟିଡିଆର ଜାଲ ବୋଲି ଜଣାପଡ଼ିଯାଇଛି। ଏଣୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଭବାନୀପାଟଣା ଟାଉନ ଥାନାରେ ବିଭାଗୀୟ ନିର୍ବାହୀ ଯନ୍ତ୍ରୀ ଲିଖିତ ଭାବରେ ଦେଇଛନ୍ତି ଅଭିଯୋଗ। ପୂର୍ବରୁ ପୂର୍ତ୍ତ ବିଭାଗ ନିର୍ବାହୀ ଯନ୍ତ୍ରୀ ବଣ୍ଟି ଅଗ୍ରୱାଲ ଓ ତାଙ୍କର ବାପାଙ୍କ ବିରୋଧରେ ଅଭିଯୋଗ ପରେ ତଦନ୍ତ ଚଳାଇଛି ପୋଲିସ। ଦୁଇ ଜଣ ଅଛନ୍ତି ଏଥିରେ, ବଣ୍ଟି କୁମାର ଅଗ୍ରୱାଲ ଏବଂ ତାଙ୍କ ମିସେସ୍, ଦୁଇ ଜଣ ଟିଡିଆର୍ସ ଦେଇକରି ସେମାନେ ଗଭର୍ଣ୍ଣମେଣ୍ଟ ୱାର୍କସ୍ ଏଭେଲ କରିଛନ୍ତି, କଣ୍ଟ୍ରାକ୍ଟିଂ ୱାର୍କସ୍। ଏ ବିଷୟରେ ରିପୋର୍ଟ ହେଇଛି।